ଟଙ୍କା ଦିଅ ଭତ୍ତା ନିଅ, ଟଙ୍କା ମୁଁ ନେବିନି ସାର୍ ନେବେ, ତମେ କିନ୍ତୁ ସାର୍ଙ୍କୁ କିଛି କହିବନି, ଏଭଳି ବାର୍ତ୍ତାଳାପର ଏକ ଅଡିଓ ଏବେ ଭାଇରାଲ୍ ହେବାରେ ଲାଗିଛି। ଭତ୍ତା କରାଇଦେବା ନେଇ ବାଲେଶ୍ୱର ଜଳେଶ୍ୱର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀର ଜଣେ ହିତାଧିକାରୀଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ ରେକର୍ଡ ଭାଇରାଲ୍ ହେଉଛି, ଯେଉଁଠି ଭତ୍ତା କରାଇଦେବା ନେଇ ଟଙ୍କା ମାଗୁଛନ୍ତି ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରିଣୀ ତିଳୋତ୍ତମା ପଣ୍ଡା। ଆଏସ୍ କଲେକ୍ଟର ଆଏସ୍ ସବ୍ କଲେକ୍ଟର ହେଲା, ବୁଝିପାରିଲା, ତେଣୁ ଲିଙ୍ଗାରିଂ ହଉଛି ହେଲା, ତେଣୁ 5-6 ମାସ ଭତ୍ତା ହେଇଯିବ, ତୁମେ ଏଇ ପାଇନେ ଏଇ 5-6 ମାସ ତମ ଭତ୍ତା ବନ୍ଦ ରହିଲା। ଗୋଟେ କଥା, 5-6 ମାସ କେତେ ଟଙ୍କା ଭୋଗ ବେଲ 742,000 ନୁହେଁ କି? ସିଏ ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ ଆମର ଏଇ ସେପ୍ଟେମ୍ବରରୁ ହେଲା, ପାଇଲ କଥା କଥା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ, ବୁଝିଲ, ତେଣୁ ସେଇ 2-3 ଆଡେ ହାରିଲି। ମୁଁ ତାକୁ କହିବି ନା, କେତେ କହିବି କହୁନ ତୁମେ, ସିଏ ମୋ କଥା କାଟିବନି ଗଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟା ଖାଆନ୍ତିନି, ବହୁତ ସଚ୍ଚୋଟ, ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେର୍ଘ ହେଲା। ଶୁଣ, ବ୍ଲକ ରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ ମୁଁ ଛିଡ଼ା ହେଇ କଲେକ୍ଟର ସାମ୍ନାରେ ବି କଥା ହୁଏ ହେଲା, ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା। ମୁଁ ଯଦି ସେମିତି କରପ୍ଟର ଥାନ୍ତି କହିପାରନ୍ତିନି, ନୋ ଡାଉଟ ହେଲା, ବୁଝିଲ, ତମେ କେତେ କଣ କହିବି କୁହ ତାହେଲେ, ମୁଁ ତମ ହିସାବରେ କହିବି, ଅନ୍ୟ ଲୋକମାନେ କୁହନ୍ତି ଏତିକି ଦିଅ ବୋଲି ହେଲା, ବୁଝିପାରିଲ, ଦିଦି ଜାଣିଛନ୍ତି ତ ଆମର ସିଚୁଏସନଟା। ଶୁଣ, ଏ ବିଷୟରେ ତମେ ସାର୍ଙ୍କ ସହିତ ଖୋଲମଖୁଲା କିଛି କଥା ହବନି। ନା ନା ଦିଦି, ମୁଁ କହିଛି ଏମିତିକା, ମାନେ ମୁଁ କହିଛି କେମିତି କରେଇଦବା କଥା ମୁଁ ଚେଷ୍ଟା କରିବି ହେଲା, ତେଣୁ ଯୋଉଟା କଥା ସେଇଠି ହେଲା, ତେଣୁ ତୁମେ ମତେ କୁହ, ଲୋକ କେହି କେବେ କୁହନ୍ତିନି, ତୁମେ କେତେ କୁହ ତାପରେ ତାକୁ କଥା ହେବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ନିଜର ଅଧିକାରକୁ ମାଗିବାକୁ ଯାଇ ପିସିର ସାମ୍ନା କରିବାକୁ ପଡୁଛି, ବର୍ତ୍ତମାନ ଯେଉଁ ଅଡିଓଟି ଭାଇରାଲ ହେଉଛି, କେତେ ଦୂର ସେଥିରେ ସତ୍ୟାସତ୍ୟ ଅଛି, କଣ ଆଗକୁ ଅପଡେଟ୍ ଆସୁଛି? ଦେଖନ୍ତୁ, ଏ ଯୋଉ ଅଡିଓ ଯୋଉ ରହିଛି, ଯୋଉ ରହିଛନ୍ତି ଜଳେଶ୍ୱର ଯୋଉ ଭତ୍ତା ବିଭାଗର ଯୋଉ ରହିଛନ୍ତି ଅଧିକାରିଣୀ ଏବଂ ଜଣେ ହିତାଧିକାରୀ ତାଙ୍କ ପୁଅଙ୍କ ମଧ୍ୟରେ ବାର୍ତ୍ତାଳାପ, ଯଦିଓ ଆମେ ତାଙ୍କ ସହିତ ଫୋନ ଯୋଗେ, ଯୋଉ ହିତାଧିକାରୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ କହୁଥିଲେ ଯେ ଗତ 4 ବର୍ଷ ଧରି ସେ ଆପ୍ଲାଏ କରିଥିଲେ ଭତ୍ତା ପାଇଁ, ଭୁଲ ବଶତଃ ସେ ହ୍ୟାଣ୍ଡିକେପ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଭୁଲ ବଶତଃ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରାଯାଇଥିଲା। ଯଦି ସେଇ ଅନୁସାରେ ଯଦି କୁହାଯିବ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ 500 ଟଙ୍କା ପାଉଛନ୍ତି, କିନ୍ତୁ ଯଦି ହ୍ୟାଣ୍ଡିକେପ୍ରେ ପାଇଥାନ୍ତେ, ଭିନ୍ନକ୍ଷମରେ ସେ ଯଦି ଆପ୍ଲାଏ ଯଦି ପାଇପାରିଥାନ୍ତେ, ତାଙ୍କୁ 700 ଟଙ୍କା ମିଳିଥାନ୍ତା। ତେଣୁ ଏହାକୁ ଅପଗ୍ରେଡେସନ ପାଇଁ ସେ ବାରମ୍ବାର ଦୌଡ଼ିଛନ୍ତି ବ୍ଲକକୁ, ବାରମ୍ବାର ବିଡିଓଙ୍କୁ ଦେଖା କରିଛନ୍ତି, ବାରମ୍ବାର ଏଇ ଯୋଉ ରହିଛନ୍ତି ଭତ୍ତା ବିଭାଗର ଯୋଉ ଅଧିକାରୀ ରହିଛନ୍ତି ତିଳୋତ୍ତମା ପଣ୍ଡା, ତାଙ୍କୁ ମଧ୍ୟ ବାରମ୍ବାର ଭେଟିଛନ୍ତି, କୌଣସି ସୁଫଳ ମିଳିନାହିଁ। ଯଦି କଥା କହିବା ଏ ଭିଡିଓ, ଏ ଯୋଉ ଅଡିଓ ରହିଛି, ଏ ଅଡିଓ ହେଲା ଗତ 15 ଦିନ ତଳର ଅଡିଓ, ଯାହା ଆମ ପାଖରେ ଯାହା ସୂଚନା ରହିଛି, ଆଜି ମଧ୍ୟ ତା ଭାଇରାଲ ହେବାର ଲାଗିଛି ମୋବାଇଲ ଟୁ ମୋବାଇଲ। କିନ୍ତୁ ସବୁଠୁ ବଡ ପ୍ରଶ୍ନ, ଇଏ କହୁଛନ୍ତି ବ୍ଲକରୁ ଜିଲ୍ଲା, ଯୋଉ ଜିଲ୍ଲାପାଳ ବା କଲେକ୍ଟର ଅଫିସ ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି, ସେ ସଚୁର, କିନ୍ତୁ ଟଙ୍କା ସଚୁର କହିକି ମଧ୍ୟ ସେ ଟଙ୍କା କଥା କହୁଛନ୍ତି, ମୁଁ ନେବିନି କିନ୍ତୁ ଟଙ୍କା ସାର୍ ନେବେ। ସେ ସାର୍ ଜଣକ କିଏ? ଯଦି ସେ ସାର୍ ସାର୍ ଟଙ୍କା ନେଉଛନ୍ତି, ଇଏ କଣ ମିଡିଟେରୀ କହୁଛନ୍ତି କି? ତିଳୋତ୍ତମା ମ୍ୟାଡାମଙ୍କର ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କର କୌଣସି ଏ ନେଇ ପ୍ରତିକ୍ରିୟା ମିଳିପାରିଛି କି? ସେ କାହିଁକି ଟଙ୍କା ମାଗୁଥିଲେ, କଣ ପାଇଁ ଟଙ୍କା ମାଗୁଥିଲେ? ଯଦି ସେ ସଚ୍ଚୋଟ ଅଛନ୍ତି, ତାଙ୍କ ରେକର୍ଡରେ ଯାହା କୁହାଯାଉଛି ଫୋନ କଲ୍ ରେକର୍ଡରେ, ଯଦି ସେ ସଚ୍ଚୋଟ ଅଛନ୍ତି, ତେବେ ସେ କାହିଁକି ହିତାଧିକାରୀଙ୍କୁ ପଇସା ମାଗୁଥିଲେ? ନିଶ୍ଚିତ ଭାବେ, ଯୋଉଭଳି ଭାବେ ଆମେ ପୂର୍ବରୁ ମଧ୍ୟ ତିଳୋତ୍ତମା ମ୍ୟାଡାମଙ୍କୁ ଆମେ ବାରମ୍ବାର କଲ୍ କରିଛୁ, କିନ୍ତୁ ସେ ଫୋନ ରିସିଭ୍ କରିନାହାନ୍ତି। ଅନ୍ୟ ପ୍ରକାରେ ଆମେ ହିତାଧିକାରୀଙ୍କ ଯୋଉ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯଦିଓ ବର୍ଷା ଯୋଗୁଁ ସେ ଆମ ପାଖରେ ଆମ ସହିତ ପହଞ୍ଚି ପାରିଲେ ନାହିଁ ବା ଯୋଡ଼ି ହେଇପାରିଲେ ନାହିଁ। କିନ୍ତୁ ୟା ଭିତରେ ସବୁଠୁ ବଡ ପ୍ରଶ୍ନ, ସେ ନିଜକୁ ସଚୋଟ ବୋଲାଉଛନ୍ତି କିନ୍ତୁ ଟଙ୍କା ନେଉଛନ୍ତି। ଇଏ ବାବୁ ଜଣକ କହୁଛନ୍ତି, ନାଇଁ ମ୍ୟାଡାମ 1000 ଟଙ୍କା ଦିଅ, 1000 ଟଙ୍କା ଦେଲେ ମୁଁ ପାରିବି, ମୋର ଅବସ୍ଥା ବହୁତ ଶୋଚନୀୟ ରହିଛି, ମୁଁ ପାରିବି ନାହିଁ। ସିଏ ହିସାବ କରି କହୁଛନ୍ତି, ଆଜ୍ଞା 700 ଟଙ୍କା ଲେଖାଏଁ ଯଦି ହୁଏ 6 ମାସରେ 6×7=42, ମାନେ 4,200 ଟଙ୍କା ପାଇବୁ। ତେଣୁ ତୁ, ମୁଁ କିଛି କହିବି ନାହିଁ, ତୁ ଗୋଟେ କାମ କର, 2-3 ହଜାର ଟଙ୍କା ତୋ ଦେବା ପାଇଁ ପଡିବ, ତା ଭିତରୁ ଠିକ ଅଛି, ତୋ ସହିତ ମୋର ଭଲ ସମ୍ପର୍କ, ମୁଁ ସେପଟେ କଥା ହଉଛି, ଆଉ ଯଦି ସେପଟେ କଥା ହଉଛି, ଯଦି 2000 ଟଙ୍କା ଦିଅନ୍ତୁ ତୁ ରାଜି ହେଇଯିବୁ। ଆଜ୍ଞା ଆପଣ ସଚୋଟ, ଆପଣ ଠିକ, ଆପଣ କାହାକୁ କିଛି କାହାକୁ ଟଙ୍କା ନିଅନ୍ତୁନି, ପଇସା ଆଜ୍ଞା କାହାକୁ ମାଗୁଛନ୍ତି? ଆପଣଙ୍କୁ ମିଡିଟେରୀ କହିବା ପାଇଁ କିଏ କହିଛନ୍ତି? ୟା ମଧ୍ୟରେ ଆଉ ଗୋଟେ ବଡ ଲାଇନ ଆସୁଛି ଯେ କଲେକ୍ଟର ଏବଂ ସବ୍ କଲେକ୍ଟର ମଧ୍ୟ ଲିଙ୍ଗାରିଂ, ଅର୍ଥାତ୍ କଲେକ୍ଟର ସବ୍ କଲେକ୍ଟର ମଧ୍ୟରେ ପଡୁନାହିଁ। ଏହା ଗୋଟିଏ ଯଦି ଆମେ କହିବା ଜିଲ୍ଲା ପ୍ରଶାସନର
ଗୋଟେ ବଡ ଯେଉଁ ସତ୍ୟତା ସାମ୍ନାକୁ ଆସିଲା, କିନ୍ତୁ ଏହାର କେତେ ଦୂର ସତ୍ୟ ସତ୍ୟ ରହିଛି ତାକୁ ମଧ୍ୟ ତଦନ୍ତ ସାପେକ୍ଷ ରହିଛି, ଏବଂ ଟଙ୍କା ଜଣକୁ କିଏ ନେଉଛନ୍ତି ସାର୍, କିଏ ସେ ବିଡିଓ ନା ଭତ୍ତା ବିଭାଗର ଅଫିସର, କାହାକୁ ମହରା କରି ଯେଉଁ ରହିଛନ୍ତି ଭତ୍ତା ବିଭାଗର ଅଧିକାରୀ ଯେଉଁ ତିଳୋତ୍ତମା ମ୍ୟାଡାମ ଯେଉଁଭଳି ଭାବରେ କହୁଛନ୍ତି ଯେ ତାଙ୍କୁ କିଛି କହିବନି, ସାର୍ଙ୍କ ଆଗରେ ଖୁଲମ ଖୁଲା ଏ ବିଷୟରେ କିଛି ଆଲୋଚନା କରିବନି, ମତେ ଟଙ୍କା ଦେବ ମୁଁ ତାଙ୍କୁ ଡାଇରେକ୍ଟ ନେଇକି ଦେବି, ପ୍ରକୃତରେ ସିଏ ଡାଇରେକ୍ଟ ନେଇକି କୌଣସି ସାର୍ଙ୍କୁ ଟଙ୍କା ଦେବେ ନା ନିଜେ ଟଙ୍କା ମାଗୁଛନ୍ତି, ନିଜକୁ ସଚ୍ଚୋଟ ବୋଲି କହି ସେଇ ଟଙ୍କା ନିଜ ପକେଟ ଗରମ କରିବା ପାଇଁ ମାଗୁଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଗୋପବନ୍ଧୁ। ହଁ ଦେଖନ୍ତୁ, ସେ ତ ବଡ ପ୍ରଶ୍ନ, କାହିଁକି ସେ ନିଜେ ଯେତେବେଳେ କହୁଛନ୍ତି ନିଜକୁ ସଚ୍ଚୋଟ ବୋଲାଉଛନ୍ତି, କାହାକୁ କାହା ନାଁରେ ତ ସେ ପଇସା ନେବେ ନା। ଯଦି ଗୋଟେ ଲୋକ 3 ମାସ ଧରି ବ୍ଲକ, ଯଦି ଆପଣ ସଚ୍ଚୋଟ 3 ମାସ ଧରି ବ୍ଲକ କୁ ବାରମ୍ବାର ଦୌଡ଼ିଥିଲା, ଆପଣ ତା କାମ କରିପାରିଲେ ନାହିଁ, ପୁଣି ଆପଣ କହୁଛନ୍ତି କାମ କରିବା ପାଇଁ ହେଲେ ଆପଣଙ୍କୁ ଆହୁରି 2-3 ମାସ ଗଡ଼ିଯିବ, 6 ମାସ ଗଡ଼ିଯିବ, ଆଜି ଆପଣଙ୍କୁ ଟଙ୍କା ଦେଇଦେଲେ ଆପଣ କେମିତି କରିପାରିବେ ନା। ବିଭାଗୀୟ ଅଧିକାରୀଙ୍କ ସହିତ ଆପଣ କଥା ହେଲେ ଭଲ ଭଲ ନେକ୍ସେସ ଅଛି, ଯୋଉଭଳି ଆମେ ସେ କହୁଛନ୍ତି ବ୍ଲକ ରୁ ଯୋଉ କଲେକ୍ଟର ଅଫିସ ପର୍ଯ୍ୟନ୍ତ ନିହାତି ଭାବେ ସେ ବି ହେଇଯାଇ ପାରେ, କାହିଁକି ବିଭାଗୀୟ ଅଧିକାରୀଙ୍କର ଯୋଉ ତଳ କର୍ମଚାରୀ ଏବଂ ଉପରିସ୍ଥ କର୍ମଚାରୀ ମଧ୍ୟ ଯୋଉ ମଧୁଚନ୍ଦିକା ରହିଛି ସେଥିପାଇଁ ତାଙ୍କର ଦବଦବା ରହିଯାଇ ପାରେ। ଆହୁରି ମଧ୍ୟ ସେ କହୁଛନ୍ତି କଲେକ୍ଟର ସାମ୍ନାର ସେ ସିଧାସଳଖ ମଧ୍ୟ ଭଲ ସିଧାସଳଖ କଥାବାର୍ତ୍ତା ମଧ୍ୟ ହେଇପାରନ୍ତି, କାହିଁକି ନା ଆଙ୍କ ଥ୍ରୋରେ କଲେକ୍ଟର ଅଫିସ ହଉ ଯେତେବେଳେ ହିତାଧିକାରୀ ଟଙ୍କା ମାଗିବା ପାଇଁ ଯାଉଛି, ନିଜର ହକ୍ ମାଗିବା ପାଇଁ ଯାଉଛି, ସେତେବେଳେ ତାକୁ ପିସିର ସାମ୍ନା କରିବାକୁ ପଡୁଛି, ଏହା ନିଶ୍ଚିନ୍ତ ଭାବରେ ଏକ ଦୁଃଖଦ ଘଟଣା, କିନ୍ତୁ ଆପଣଙ୍କୁ ପୁରା ଘଟଣା ଉପରେ ନଜର ରଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଗୋପବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ।